Hey guys, welcome back to new vlog. ଆଉ ବାରିକି ଆସିଥିଲି, ସବୁ ପାଣି ଦିଆ ଦି ଚାଲିଥିଲା ଗଛରେ। ଦେଖିପାରୁଥିବ ସବୁ, ସବୁ ଖରା ଜୋର ହେଉଛି 2-3 ଦିନ କାଳ। ମେଘ ନଥିଲା ନଥିଲା, ଖରା ଏମିତି ଆଇଲା ଯେ ଲୋକ ଏଥର କୁହନ୍ତୁ ଖରା ହେଇଲା, ଖରା ହେଲା, ବର୍ଷା କାହିଁ ହେଉନି। ଯେତେବେଳେ ବର୍ଷା ହେଉଥିଲା, ସେତେବେଳେ ଓଦା ହେଇଥିଲା, ସବୁ ଭାସି ଯାଉଥିଲା। ଏଇନେ ଖରା ହେଉଛି ଯେ ଲୋକଙ୍କର ସକାରେ ମାନେ ବର୍ଷା। ଆଉ ବର୍ଷା ବି ମେଘ ଘୋଡ଼େଇଛି, ଆଗ ଆଡ଼େ ଘୋଡ଼େଇଛି। ଆଉ ମୁଁ ଏଇନେ ଗଛରେ ସବୁ ପାଣି ଦେଲି, କାହିଁକି ନା ସବୁ ଖରାରେ ସବୁ ପୁରା ଚେର ଫେର ସବୁ ମରିକି, ମାନେ ଗଛ ଫଛ କ'ଣ ହେଉଛି, ଝାଉଁଳି ପଡ଼ିକି ନାଲି ପଡ଼ିଯାଉଛି। ସେଥିଯୋଗୁଁ ମୁଁ ଏଇନେ ଦେବାକୁ ଆସିଥିଲି, ଦେଲି ବି। ଆଉ ଏପଟେ ସବୁ ମାଟି ଜାଗା ତ, ଏପଟେ ସବୁ ଟିକେ ଓଦା ଅଛି, ଦେଖିପାରୁଥିବ। ସେଠା ସବୁ ଏ ଗଛ ଯେଉଁ ଲଗେଇ ଯାଇଥିଲା, ଏଇଠି ସବୁ ଓଦା ଅଛି। ଆଉ ଏଠି କିଛି ଟେନସନ୍ ନାହିଁ, କାହିଁକି ନା ଏଠି ଟିକେ ସୁରକ୍ଷିତରେ ଅଛି। ଏଠିକି ଏତେ ମାଟିଟା ନା, ଏତେ ଖରାରେ ସିଏ ତାତିବନି ଚେରଟା। ତଥାପି ପାଣି ଦେବା କଥା ଏଥିରେ, ଭାବୁଛି ଦେବି। ହେଲେ ହେଲେ ଟିକେ ନ ଖୁର୍ସେଇକି ଦେଲେ ଟିକେ ଭୁଲ, ପାଣିଟା ତଳକୁ ଯିବନି ଆଉ ଅସୁବିଧା। ଆଉ ଏଇଟା ସବୁ ହେଇଯାଇଥିଲା, ଏଇଟା ସବୁ ମଞ୍ଜି ଲଗିଆ ହେବ ଏଥିରେ ସବୁ। ଆଉ ଏତକ ସବୁ ପାଣି ଆ ଦେହରେ କେମିତି କେମିତି ଦିଆହନ୍ତା। ଦେଖ, ସବୁ ଝାଉଁଳି ପଡ଼ିଛି କେମିତି ଗଛ ଗୁଡ଼ା, ଦେଖିପାରୁଛ? ଆଉ ଏଇଟା ସବୁ ହଣା ହେଇଥିଲା ପଛ ଆଡ଼େ, ପଛରେ ପଛରେ ହଣା ହେଇଥିଲା, ସେଇ ଯୋଗୁରୁ ସବୁ ପଡ଼ିଛି ସେମିତି। ହଁ, ଇଏ ମେଘ ଟିକେ ହେଲେ ନୁହଁ କି, ମେଘ ଟିକେ ହେଲେ ତା ଦେହରେ ମଞ୍ଜି ପୋତା ହେଇଯିବ। ଆଉ ଏଗୁଡ଼ାକ ସବୁ ୟାକୁ କେମିତି କାଲି ଆସିକି, କେମିତି ସକାଳୁ, କାଲି ସକାଳୁ ଆଇଲେ ଆକୁ ଆଗ ପାଣି ଫାଣି ଦିଆହେବ, କାହିଁକିନା ଗଛ ଯୋଉଆକୁ ନଗଦ ନଗଦ ଉପରେ ହେଉଛି, ପତ୍ର ଝାଉଁଳି ଯାଉଛି। ସେଥିଯୋଗୁଁ ପାଣି ଦେବାକୁ ପଡ଼ିବ। କାଲି ଆଇଲେ ଏତକ ସବୁ ସାରା ଯେତକ ଲଗିଆ ହେଇଛି ଆ ଭିତରେ, ସେତକ ସବୁ ପାଣି ଦିଆହେବ। ଆଉ କିଛି ନହେଲେ ହେଇପାରିବନି, ଗଛ ମରିଯିବ ସବୁ ଲାଷ୍ଟକୁ। ଏତେ କଷ୍ଟରେ ମୁଁ ଲଗେଇଲି, ହେଲେ କିଛି ମୂଲ୍ୟ ରହିବନି। ଗଲେ ପାଣି ଦିଆହେବ ସକାଳ କାଲି। ଆଉ କଖାରୁ ଗଛ ଏଇ ଚାରିଟା ହେଇଛି। ବିଲକୁଲ ଚାରିଟା ହିଁ ପୋତିଲେ ଏଇଠି, ହେଲେ ଚାରିଟା ବି ହେଇଛି। ମାନେ କଖାରୁ ଯେଉଁ ମଞ୍ଜିଟା ଆସିନଥିଲା କି, ସେ ମଞ୍ଜିଟା ବହୁତ ଭଲ ମଞ୍ଜିଟା ଆସିଥିଲା, ସେଥିଯୋଗୁଁ ସେ ହେଇଛି। ନହେଲେ ଅଲଗା ମଞ୍ଜି ହେଲେ, ସେ ଅଲଗା ମଞ୍ଜି ଆଣିଥିଲି, ଘରୁ ଆଣିଥିଲି, ସେପଟେ ଲଗିଆ ହେଇଥିଲା, ହେଲେ ଗୋଟେ ଗଛ ବି ଉଠିଲାନି। ସେ ଗଛ ମାନେ ଗୋଟେ ଗଛ ବି ଉଠିଲାନି। ଦେଖୁଥା, ଏତେ ଲଗେଇଲି ପରିଶ୍ରମ କରିକି, ହେଲେ ଗୋଟେ ଗଛ ଉଠିଲାନି। ହେଲେ ଏଇ ଯେଉଁ କିଣା ମଞ୍ଜି ହେଇଥିଲା, ଏଥିରେ ଗୁଡ଼ାଏ ଉଠିଛି କହିବାକୁ ଗଲେ। ହଉ, ଏବେ ଧୁଆ ଧୁଇ ହେଇଯାଇଛି, ପାଣି ଫାଣି ଦିଆ ଦିଆ ହେଉଥିଲା। ଆଉ ସେପଟେ ଦେଇ ହେବନି, ଦେଲେ ବି ନ ଯଦି ଟାଣ ମାଟିଟା କ'ଣ ଟାଣ ଅଛି ନା, ପାଣି ପିଇ ପିଇ ଟିକେ ଖୁର୍ସେଇକି ଯଦି ଦିଅନ୍ତେ, ତାହେଲେ ଟିକେ ଲାଭ ମିଳନ୍ତା। ସେ ଯେଉଁ ସକାଳୁ ଆସିବି, ଖୁର୍ସେଇବି ଆଉ ତାକୁ ପାଣି ଦେଇବି। ଆଉ ଏଇନେ ଆସିଥିଲି, ଖାଲି ଟିକେ ବୁଲିବାକୁ ଆସିଥିଲି ଏଇଠି। ଆଉ ଉପର ତକ ହାଣିଲି, ଏଇନେ ପୁରା ଝାଳ ସାର୍ଟ ପ୍ୟାଣ୍ଟ। ଉପର ହାଣିଲି, ଏପଟ ପାଣି ଦେଲି ସବୁତକ। ସବୁତକ ବନ୍ଧ ଉପରେ ଯେଉଁ ଭେଣ୍ଡି ଫେଣ୍ଡି ଲାଗିଥିଲା, ଜହ୍ନି ବି ସାଇଡ଼ରେ ଯେଉଁ ଲାଗିଛି, ସବୁ ଓଦା ଦେଖାଯାଉଥିବ। ଆଉ ସେଗୁଡ଼ା ସବୁ ପାଣି ଦେଲି। ଆଉ ଏଗୁଡ଼ାକ ସବୁ ଯେଉଁ ଆ ଭିତରେ ସବୁ ଗୋଟେ ଗୋଟେ ଲାଗିଛି, ଦାଡ଼ି ସବୁ ଲଗେଇଥିଲେ, ତା ଦେହରେ ପାଣି ଦିଆହେବ କିଛିଟା। କାଲି ଆସିଲେ, ଆଉ ଆଜି ଦେଇ ହେବନି ଯଦି, କାହିଁକିନା ମେଘ ଘୋଡ଼େଇଛି ନା। ଯଦି ରାତିରେ ହେଇଗଲା, ତାହେଲେ ଭଲ କଥା, କିଛି ଅସୁବିଧା ନାହିଁ। ହଁ, ଆଉ କାଲି ଦେବାକୁ ପଡ଼ିବନି। ଆଉ ଯଦି ନହେଲା, ତାହେଲେ କାଲି ସକାଳୁ ଆସିକି ନିଶ୍ଚିନ୍ତ ଦେବାକୁ ପଡ଼ିବ, ନହେଲେ ହେଇପାରିବନି। ହଉ, କେହି ତ ନାହାନ୍ତି, ଏତିକି ଯିବା ଭାରି ଘରକୁ। କାମ ଗୁଡ଼ାଏ ଅଛି, ଟିକେ ଟିକେ ପବ୍ଲିକ୍ କରିବାକୁ ପଡ଼ିବ। ଗୁଡ଼ାଏ ତିନି ଚାରିଟା ଭିଡ଼ିଓ ଅଛି, ଯିବାକୁ ପଡ଼ିବ। ଯିବା।